କୁହାଯାଏ ସଠିକ୍ ସମୟରେ ଗରିବର ଡାକ ଶୁଣନ୍ତି ଭଗବାନ। ଅସହାୟ ମଣିଷକୁ ସାହାଯ୍ୟ କରିବାକୁ ବିଭିନ୍ନ ରୂପରେ ପଠାନ୍ତି। ଆଉ ସଙ୍କଟ ସମୟରେ ଏହି ଦରିଦ୍ର ଦମ୍ପତିଙ୍କ ପାଖକୁ ଦେବଦୂତ ସାଜି ପହଞ୍ଚିଛନ୍ତି ସମାଜ ସେବାକୁ ବ୍ରତ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଅସ୍ତରଙ୍ଗ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ସବୁଜ ଶାଖା। ଆଉ ଜଣେ ଦ୍ୱିତୀୟ ଭଗବାନ, ହଁ, ଜୀବନ ସହ ସଂଘର୍ଷ କରୁଥିବା ସତ୍ୟପ୍ରକାଶ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ସବୁଜ ଶାଖା। କିଛି ଦିନ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସତ୍ୟପ୍ରକାଶଙ୍କୁ ସହାୟତା କରିଛନ୍ତି। ଜାଣିଲୁ ମାନେ କାଲି ଦିବାକର ବାବୁ କହିଲେ ଯେ ନାଇଁ ସେ ପୁଅର ଦେହ ଏମିତି ଖରାପ ହେଇଛି, କାଲି 8:30 ରାତିରେ ସେଠୁ ମୁଁ କହିଲି କାଲି ଯାହା ବି ହେଲେ ଆମେ ଯିବା, ଅନୁଷ୍ଠାନ ତରଫରୁ କିଛି ସହଯୋଗ କରିବା। ତ ଯାହା ହଉ ଦିବାକର ବାବୁ କହିଲେ, ସାର୍ କହିଲେ, ମୁଁ ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ ଏମିତି ଦୁଃଖ କୌଣସି ପରିବାରକୁ ନ ଆସୁ ଏବଂ ଆପଣମାନଙ୍କ ଦ୍ୱାରା ଯେମିତି ପ୍ରଚାର ପ୍ରସାର ହେଉଛି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏଇ ଯେ ଯେତେବେଳେ ମୋର ରାମଚନ୍ଦ୍ରପୁର ଗ୍ରାମର ମୁଁ ଯେତେବେଳେ ମୋର ସାଙ୍ଗ ପଞ୍ଚାନନ ଯେତେବେଳେ ମୁଁ ଶୁଣିଲି ଯେ ନାଇଁ ତା ପୁଅ ଜଣେ ମେଧାବୀ ଛାତ୍ର, ଏ ଏରିଆର ଜଣେ ଅଞ୍ଚଳର ଜଣେ ଗୌରବମୟ ଯେ କି ସତ୍ୟପ୍ରକାଶ, ଯେ କି ଜିଲ୍ଲାରେ ଏବେ ଆପଣ ଜାଣିଥିବେ ଯେ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ସୁରଭି ଏବଂ ଡେପୁଟି ଆମର ଯେଉଁ ମ୍ୟାଡ଼ାମ ଅଛନ୍ତି, ଆମର ଯେ ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ରାଜ୍ୟରେ 3 ନମ୍ବରରେ ଅଛନ୍ତି। ଇଏ ଆମ ଅଞ୍ଚଳର ଗୋଟେ ଗର୍ବ ଥିଲା। ହଠାତ୍ ଗୋଟେ ଏମିତି କାଳ ଭଳିଆ ଆସିଲା ସେ ପରିବାର ପ୍ରତି, ଯେ କି ସେ ଦିନେ ମାନେ ନିଜେ ମଜୁରୀ ଲାଗିକି ତା ପରିବାରକୁ ଚଳାଏ ଏବଂ ତାର 2ଟି ଝିଅ ଏବଂ ଗୋଟେ ପୁଅ ଏବଂ ତାର ସ୍ତ୍ରୀ, ଏମିତି ସମୁଦାୟ 5 ଜଣ ପରିବାର। ମୁଁ ତାକୁ ପ୍ରଥମରୁ ପିଲାଦିନରୁ ଜାଣିଛି, ସେ ବହୁତ ପରିଶ୍ରମୀ ଆଉ ସଚ୍ଚୋଟ ପିଲା। କିନ୍ତୁ ହଠାତ୍ ଗୋଟେ କାଳ ବୈଶାଖୀ ଭଳିଆ ଆସି ତା ପରିବାର ଉପରେ ଗୋଟେ ମାନେ ମାଡ଼ି ବସିଛି। ସତ୍ୟପ୍ରକାଶର 2ଟି ଯାକ ଯେତେବେଳେ ଟେଷ୍ଟ ହେଲା, ତା ଦେହ ଯେ ଜ୍ୱର ଥିଲା, ତାର 2ଟା ଯାକ କିଡନୀ ଡ୍ୟାମେଜ ହେଇଛି। ତେଣୁ ସେ ପରିବାର ପୁରା ଭାଙ୍ଗି ଯାଇଛନ୍ତି। ଆମେ ଏହା ଶୁଣିକିରି ସବୁଜ ଶାଖା ତରଫରୁ ଆମେ ଆଜି ଆମର ସଭାପତି ଏବଂ ସବୁଜ ଶାଖାର ସମସ୍ତ ସଦସ୍ୟବୃନ୍ଦ, ଉପଦେଷ୍ଟା ଏବଂ ଆମର ଅସ୍ତରଙ୍ଗ ସରପଞ୍ଚ ଏବଂ ନଗର ସରପଞ୍ଚ ଏବଂ ଆମର କାଳଂସାର ଏବଂ ଆଉ ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ ମାନେ ଆଜି ଆମେ ଆସି ଏଠାରେ ପହଞ୍ଚିକିରି ଆମେ ସାହାଯ୍ୟର ଆର୍ଥିକ ଏବଂ କିଛି ଆମେ ଯେଉଁ ଆମେ ତାଙ୍କର ଯେଉଁ ମାସକୁ ଯେଉଁ ଆମର ଗ୍ରୋସରୀ ସଉଦା ଆମେ ଦେଇଛୁ, ଆମର ଗୋଟେ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ ସନ୍ଦେହ ଦେବାକୁ ଚାହୁଁଛୁ ସମାଜକୁ। ଦେଖନ୍ତୁ, ସମସ୍ତେ ଆସନ୍ତୁ। ଏ ଯେଉଁ ଗରିବ ପରିବାର ଉପରେ ଯେଉଁ ଚଡ଼କ ଆମ ଏରିଆର ଅସ୍ତରଙ୍ଗର ଗୋଟେ ଉଜ୍ଜଳ ତାରକା, ଯେ ତାର ଯେଉଁ ଭବିଷ୍ୟତ ସହିତ ସେ ବର୍ତ୍ତମାନ ତା ଜୀବନ ସହିତ ତାର ଯେଉଁ ସଂଗ୍ରାମ କରୁଛି, ତା ଜୀବନ ଉପରେ ଯେଉଁ ସଂଗ୍ରାମ କରୁଛି, ସେଥିରୁ ଆମେ ମୁକ୍ତି କରିବା ପାଇଁ ହେଲେ ଆମର ସମସ୍ତଙ୍କର ସହଯୋଗ। ମୁଁ ବିଶେଷ କରି ସମସ୍ତ ଅନୁଷ୍ଠାନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଇଏକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଭଳି ଏକ ମେଧାବୀ ଛାତ୍ର ଯେ କି ଆମ ଏରିଆର ଗୌରବ, ଯେଣୁ ତାକୁ ବଞ୍ଚାନ୍ତୁ। ତା ଜୀବନ ପାଇଲେ ସେ ନିଶ୍ଚିନ୍ତ ଆମ ଏରିଆର ନାଁ ରଖିବ। 15 ବର୍ଷୀୟ ମ୍ୟାଟ୍ରିକ୍ ଛାତ୍ର ବିଭିନ୍ନ ବିଭାଗରେ ପ୍ରତିଭା ଅର୍ଜନ କରିଥିବା ବେଳେ ଆଉ କିଛି ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। ହଠାତ୍ 15 ଦିନ ହେବ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିଲା। ଡକ୍ଟର ସୂଚନା ଦେଇଥିଲେ ସତ୍ୟପ୍ରକାଶଙ୍କ 2ଟା କିଡନୀ ଖରାପ ହୋଇଯାଇଛି, ମାତ୍ର ଅର୍ଥ ଅଭାବରୁ ଚିକିତ୍ସା ବାଧକ ହେଉଛି। ଆଉ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସତ୍ୟଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ଶାଖା। ପରିବାରକୁ 1 ମାସର ରାସନ ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା କରିଥିଲେ। ଗତକାଲି ରାତିରେ ମୁଁ ଖବର ପାଇଲି 55ର ପୁଅ, 55 ମୋର ସାନ ଭାଇ ହେବ, 55ର ପୁଅ ଏମିତି ଡ୍ୟାମେଜ ହେଇଛି ତାର କିଡନୀ 2ଟା ଯାକ। ଏବଂ ମୁଁ ଶୁଣିଥିଲି ଯେ ସିଏ ହେଉଛି ଏ ଅଞ୍ଚଳର ଗୋଟେ ଗୌରବ, ଲବଣ ସତ୍ୟାଗ୍ରହ ପୀଠ ଓଡ଼ି ସ୍କୁଲରେ ସେ ପାଠ ପଢ଼ୁଛି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ମୁଁ ତ କାଲି 10,000 ଟଙ୍କା ତାକୁ ଦେବି ମୋର ସମର୍ଥ ଅନୁସାରେ, କିନ୍ତୁ ମୁଁ ଅନୁରୋଧ କରୁଛି ଏ ସମାଜରେ ଯେତେ ଯିଏ ଅଛନ୍ତି ଏଭଳି ଗୋଟେ ଗୌରବମୟ ପିଲାକୁ ଭଲ କରି ପୁଣି ସମାଜର ସେବାରେ ଲଗାଇବା ପାଇଁ, ଭବିଷ୍ୟତରେ ତାକୁ ଆରୋଗ୍ୟ ଲାଭ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି ଏବଂ ସମସ୍ତ ଜନସମାଜକୁ ମଧ୍ୟ ଅନୁରୋଧ କରୁଛି ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ତାକୁ ସୁସ୍ଥ ସବଳ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ। ଆମେ ସବୁଜ ଶାଖା ତରଫରୁ ଯେତେବେଳେ ଏ କଥା ଜାଣିଲୁ ଯେ 55 ପୁଅ ସତ୍ୟର 2ଟି କିଡନୀ ଫେଲ୍ ହେଇଛି, ସୋମବାର ଦିନ ଦିବାକରଙ୍କ ସହିତ ଆମେ ସମସ୍ତେ ଆସିଥିଲୁ ତାଙ୍କ ଘରକୁ। ତା ବଡ଼ ଦୁଃଖର କଥା କହିହେଉନି, ତେଣୁକରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାଙ୍କୁ ଭଲ କରିଦିଅନ୍ତୁ, ଏତିକି ମୁଁ କହି ରହୁଛି। ଅସ୍ତରଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗ୍ରାମର 55 ସ୍ୱାଇଁଙ୍କ ଏକମାତ୍ର ପୁଅ ସତ୍ୟପ୍ରକାଶଙ୍କ ବାପା ଦିନ ମଜୁରିଆ ଅନ୍ୟ ଘରେ ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ବେଳେ ସହାୟତା ପାଇଁ ନିବେଦନ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ସହାୟତା କଲେ ଖୁବ୍ ଶୀଘ୍ର କୁନି ପୁଅ ଭଲ ହୋଇ ଘରକୁ ଫେରିବ ବୋଲି ଆଶା ବାନ୍ଧିଛନ୍ତି ବାପା ମା। କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।